ଯେବେଠୁ ସେ ରାତିରୁ ଯାଇଛି, ସେବେଠୁ ମ୍ୟାଡ଼ାମ୍ ଆମେ ଖାଇନୁ ପିଇନୁ, କିଛି କରିନୁ। ତ ମୋ ନିଦ ଅଟୋମେଟିକ୍ ଭାଙ୍ଗିଗଲା। ସେ ମୋତେ ମନେ ପକେଇଛି, କ'ଣ କରିବି ମୁଁ ଭଗବାନ ଜାଣି। ମୁଁ ମିଛ କହିବିନି, ସତ କଥା ଏଇଟା। ମୁଁ ଫଟକିନା ଉଠିଗଲି। ଆପଣମାନେ ଦେବଦୂତ ଭଳିଆ ତାଙ୍କ ପାଖରେ ଆସି ଠିଆ ହେଲେ, ସାହାରା ଦେଲେ, ଆଉ ଆଜି ଫାଇନାଲି ମା କୋଳକୁ ଛୁଆଟି ଫେରିଛି। ତା ମା ନିଜେ ନିଜେ ଅସହାୟ ସମାଜରେ, ତାର ମାନେ ତାକୁ ଆଖିକି ଦେଖାଯାଉନି, ତା ଭିତରେ ତାର ଫଟୋଟେ ନେଇ ନାଁ ଧରି, ଭାଇଙ୍କ ନାଁ ଧରି ପଚାର କରି, ପିନୁ ବାବୁ, ମୋ ପୁଅଟି ସତରେ କ'ଣ ଦେଖିବାକୁ ସୁନ୍ଦର? ଆମ ଆଖିରୁ, ତିନି ଜଣ ସେଠି ବସିଛୁ ଠାକୁର ଆଗରେ, ଆମ ଆଖିରୁ ଲୁହ ଝରି ଆସିଲା। ଯେ ବାପା ଆସିଥିଲା, ମୁଁ ତାକୁ କହିଲି, ମୁଁ କହିଲି, ଦେଖ, ତମେ ଦିନେ ବି ଥାନାକୁ ଗଲେନି ତମ ପୁଅ ହେଇକିରି, ଆଉ ତମେ ଏଥିରେ କହୁଛ ମୋର ଚାକିରି ଅଛି, ଇଏ ଅଛି, ସେଥିରେ କିଛି ମୁଁ ମନ ଦୁଃଖ। ତମ ବାପା ଆସିଥିଲେ? ହଁ, ଆସିଥିଲେ, ଜମା ଗଲେନି ଥାନାକୁ। ମୁଁ କହିଲି, ଟିକେ ଯାଆନ୍ତୁ, ଟିକେ ପଚାରନ୍ତୁ, ସମସ୍ତ ବଳରେ ଆମକୁ ପଚାରିବେ କିଏ? ଆମେ କ'ଣ ସେଇଟା ମାନେ ଇଏ କରିପାରିବୁ? ତାକୁ ଗାଧୁଆ ପାଧୁଆଠୁ ଆରମ୍ଭ କରି ସବୁ, ମାନେ ସେ ଯାହା ବି ଇଏ କରେ, ଖାଇବା ପିଇବା, ଯୋଉଦିନ ସେ ମ୍ୟାଡ଼ାମ୍ ଗଲା ରାତିରେ, ସେଦିନ ମୋଠୁ ସେ 2 ଗ୍ଲାସ୍ ଜୁସ୍ ପିଇଛି ରାତିରେ। ମୁଁ ରାମଚନ୍ଦ୍ର ଉପରେ ମୋର ବିଶ୍ୱାସ ଥିଲା, ରାମଚନ୍ଦ୍ର ହିଁ ତାଙ୍କୁ ଫେରେଇ ଦେଲେ। ସିଏ ଯଦି ଆସି ରାମ ମନ୍ଦିର ଆଜି ପହଞ୍ଚିବ ସନ୍ଧ୍ୟାବେଳେ, ଆମେ ଖାଇବା ପିଇବା ଭୋଜି ବ୍ୟବସ୍ଥା ଟିକେ କରିଛୁ, କିଛି ଲୋକଙ୍କ ପାଇଁ ବ୍ୟବସ୍ଥା। ଭୋଜି? ଆଜ୍ଞା ଆଜ୍ଞା, ବ୍ୟବସ୍ଥା କରିବାକୁ ପ୍ଲାନିଂ କରିଛୁ। ଏଫଆଇଆର କପି ଯେହେତୁ ମା ଦେଇଥିଲେ, ସେ ତ ଲେଖିପାରିବେ ନା? ଆପଣମାନେ କରିଦେଇଥିଲେ? ଭାଇ ମାନେ ଆଗ ଭାଇ ସାଇନ୍ କଲେ। ଭାଇ ସାଇନ୍ କରିବା, ଭାଇ ପଛେଇଲେନି, ଟିକେ ବି ଆମେ ପଛେଇଲୁନି ଏଫଆଇଆର କପିରେ ସାଇନ୍ କରିବାକୁ କି ଆମର କ'ଣ ହବ। ସାଥି ସାଥି କରିଛି ବୋଲି ଆଜି ଆମେ ସେ ପିଲାଙ୍କୁ ପାଇଛୁ। ଆଉ ଟିକେ ଲେଟ୍ ହେଇଥିଲେ ହୁଏତ ସେ କୁଆଡ଼େ ପଳେଇଥାନ୍ତା। ମା କୋଳକୁ ଫେରିଛି କେଶବ। ସମସ୍ତଙ୍କ ମୁହଁରେ ହସ ଫିଟିଛି। ଆଶ୍ୱସ୍ତ ହେଇଛନ୍ତି କମିଶନରେଟ୍ ପୋଲିସ ଏବଂ ସମସ୍ତେ ବାହା ବାହା କରୁଛନ୍ତି ପୋଲିସର ତତ୍ପରତାକୁ। କିନ୍ତୁ ବାସ୍ତବ କ୍ରେଡିଟ୍ ଯଦି ଆମେ କହିପାରିବା, ତାହେଲେ ରାମ ମନ୍ଦିରରେ ଜୁସ୍ ଦୋକାନଟି କରିଥିବା ଯେଉଁ ଦୋକାନୀମାନଙ୍କୁ ଆପଣ ଦେଖୁଛନ୍ତି, ଇଏ ପୁରା ଶ୍ରେୟ କହିପାରିବା ସେମାନଙ୍କୁ ଯାଉଛି। କାରଣ ମା ଅନ୍ଧୁଣୀ, ସିଏ ଦେଖି ନାହିଁ, ଛୁଆର ଫଟୋଟିଏ ତା ପାଖରେ ମଧ୍ୟ ନଥିଲା। ଯଦି ବି ପୋଲିସ ସିସିଟିଭି ଜରିଆରେ ଛୁଆଟିକୁ ଠାବ କରିଛି, କିନ୍ତୁ ଯେ ଇଏ ସିସିଟିଭିରୁ ମାଟି କେମିତି ଆଇଡେଣ୍ଟିଫାଇ କରିଥାନ୍ତା ଛୁଆଟିକୁ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। କିନ୍ତୁ ଯଦି ଆମେ ଧନ୍ୟବାଦ ଦେବା ଏ ଭାଇମାନଙ୍କୁ, ଯେଉଁମାନେ ଛୁଆଟିର ଫଟୋ ଉଠେଇଥିଲେ ଏବଂ ବାରମ୍ବାର ନିଜ ଦୋକାନ ବନ୍ଦ କରିକି ପୋଲିସ ପାଖକୁ ଯାଇଥିଲେ, ସହଯୋଗ କରିଥିଲେ ଛୁଆଟିକୁ ଆଇଡେଣ୍ଟିଫାଏ କରିବା ଲାଗି। ଭାଇ, ପ୍ରଥମ ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ। ଆଜି ଯେତେବେଳେ କେଶବ ଫେରିଛି, ଆପଣ କେତେ ଖୁସି? ମୁଁ ମ୍ୟାଡ଼ାମ୍ ବହୁତ ଖୁସି। ମୁଁ 3 ଦିନ ହେଲା, ଯେବେଠୁ ସେ ରାତିରୁ ଯାଇଛି, ସେବେଠୁ ମ୍ୟାଡ଼ାମ୍ ଆମେ ଖାଇନୁ ପିଇନୁ, କିଛି କରିନୁ। ବହୁତ କଷ୍ଟ ମନ ଭିତରେ। ସବୁବେଳେ ଖେଳୁଥିବ, ବୁଲୁଥିବ, ମାନେ ଏଇଠି ଆଖପାଖରେ ଇଏ ଥିବ। ଯେତେବେଳେ ମୁଁ ଡାକିଦେବି କେଶବ, ସେ ଫଟକିନା ମୋତେ ଅନେଇବ, ଅନେଇକି ଫେରେ ହାତ ହଲେଇ କହିବ ଆସେନା। ଏମିତି ମାନେ ବହୁତ, ମାନେ ଏତେ କଷ୍ଟ ଲାଗିଲା, ମାନେ ଆପଣ କହିପାରିବେନି। ମାନେ ଆପଣଙ୍କୁ ରାତିରେ ଉଠେଇ ଦେଲେ, ଆପଣଙ୍କୁ ବାରମ୍ବାର ନା, ପୋଲିସ ସେଦିନ ବି ଡାକିଲେ। ନାଇଁ ମ୍ୟାଡ଼ାମ୍, ସେଦିନ ବି ଯେଉଁଦିନ ରାତିରେ ସେ ଗଲା, ମାନେ ଜଷ୍ଟ ସେ ପିଲା ନେଇଛି, ଗୋଟେ ବେଳେ ନେଇଛି, ମାନେ ମୋତେ ଜଷ୍ଟ ହେଉଛି ମୋତେ ମୋ ନିଦ ଅଟୋମେଟିକ୍ ଭାଙ୍ଗିଗଲା। ସେ ମୋତେ ମନେ ପକେଇଛି, କ'ଣ କରିବି ମୁଁ ଭଗବାନ ଜାଣି। ମୁଁ ମିଛ କହିବିନି, ସତ କଥା ଏଇଟା। ମୁଁ ଫଟକିନା ଉଠିଗଲି। ମୁଁ ସେ ମୋ ଭାଇ କହିଲି, ମୁଁ କହିଲି, ଏ ଚାଲେ, ଆମର ଦହିଟା ପକେଇବା। ଦେଖିଲେ ସେତେବେଳେ 2ଟା ଟାଇମ୍ ହେଇଥିଲା। ତା ଜଷ୍ଟ 15 ମିନିଟ୍ ବାଦ ଆସି ମାଉସୀ ଆସି ମୋତେ କବାଟ ବାଡ଼େଇଲେ, ଜୁସ୍ ବାଲା, ଜୁସ୍ ବାଲା। ମୁଁ କହିଲି, କ'ଣ ହେଇଛି ମାଉସୀ? ନା, ମୋ ପୁଅ କିଏ ନେଇଗଲା। ମୁଁ ସାଥି ସାଥି ମୋର 2 ଜଣ ସାଙ୍ଗକୁ ଫୋନ୍ କଲି। ସାଥି ସାଥି ଆସିକିରି ମାଉସୀଙ୍କୁ 108କୁ ଫୋନ୍ କଲୁ। ସାଥି ସାଥି ଆସିକିରି ମୁଁ ଏଠୁ ସାଥି ସାଥି ଥାନାକୁ ଗଲି। ଥାନାରେ ବି ଆଇସି ସାର୍ ମାନେ ନଥିଲେ, ସେ ବି ସାଥି ସାଥି କେସ୍ ଇଏ କଲେ। ସାଥି ସାଥି ଇମିଡ଼ିଏଟଲି ଆକ୍ସନ୍ ନେଲେ, ଇମିଡ଼ିଏଟଲି ଆକ୍ସନ୍। କହିବାକୁ ଗଲେ ଭିକ୍ଷାବୃତ୍ତି କରୁଛନ୍ତି ମାଟେ। ସାଧାରଣତଃ ଲୋକଙ୍କର ଭିକ୍ଷୁକ ମାନଙ୍କ ପ୍ରତି ମାନସିକତା ଭଲ ନାହିଁ। ଏପରି ସ୍ଥଳରେ ଆପଣମାନେ ଦେବଦୂତ ଭଳିଆ ତାଙ୍କ ପାଖରେ ଆସି ଠିଆ ହେଲେ, ସାହାରା ଦେଲେ, ଆଉ ଆଜି ଫାଇନାଲି ମା କୋଳକୁ ଛୁଆଟି ଫେରିଛି। ନାଇଁ, ମୁଁ ତ କହିବି ମ୍ୟାଡ଼ାମ୍, ଏଇଟା ତ ସମସ୍ତଙ୍କ କର୍ତ୍ତବ୍ୟ ଥିଲା। ଆମର ତ ହୁଏତ ଗୋଟେ ଛୋଟିଆ ପ୍ରୟାସ ଥିଲା। ଆଉ ସେ ପିଲା ପ୍ରତି ଆମର ଯେଉଁ ଭଲ ପାଇବା ଆଉ ତା ପ୍ରତି ଯେଉଁ ଆମର ଆଟ୍ରାକ୍ସନ୍ ଥିଲା, ସେଥିପ୍ରତି ଆମେ ହୁଏତ କିଛି କରି। ଆଜ୍ଞା, ଆଉ ତା ମା ନିଜେ ନିଜେ ଅସହାୟ ସମାଜରେ, ତାର ମାନେ ତାକୁ ଆଖିକି ଦେଖାଯାଉନି, ତା ଭିତରେ ତାର ଫଟୋଟେ ନେଇ। ସେଦିନ ରାତିରେ ଆମକୁ ତାଙ୍କ ମାଆଙ୍କ ପାଖରେ ଆମେ ସବୁବେଳେ ଏଇ ଆମେ ତିନି ଜଣ ସାଙ୍ଗ, ଏଇ ଭାଇ ଆମକୁ ଫୋନ୍ କଲେ, ଆମ ସାଙ୍ଗ ଇଏ, ଆମେ ସାଙ୍ଗେ ସାଙ୍ଗେ ଆସିଲୁ ଇମିଡ଼ିଏଟ୍ ଶୁଣିକିରି। ଯେତେବେଳେ ତାଙ୍କ ମା କହିଲେ, ଆମକୁ ପଚାରିଲେ, ଆମେ ତିନି ଜଣ ବସିଛୁ, ରାତି 4ଟା ହେଲାଣି, ମୋ ପୁଅ ସତରେ କେମିତି ଦେଖିବାକୁ ଥିଲା? ଆମେ ସେତେବେଳେ ଆମ ତିନି ଜଣଙ୍କ ଆଖିରୁ ଲୁହ ବାହାରି ଆସିଲା। ଆମେ କହିଲୁ, ନାଇଁ, ଆମ ଯାହା ହଉ ଶେଷ ପର୍ଯ୍ୟନ୍ତ ଆମେ ଏ ଚେଷ୍ଟା କରିବୁ। ଆମର ଆ ପରେ ବି ଆମେ ବି ଆଜି ଆହୁରି ପ୍ରୟାସ କରିଥାନ୍ତୁ। ଆମେ ସବୁ ପ୍ରକାର ଯେତେ ସେ ସମାଜ ମାଟି ପଚାରିଲା, ଯେହେତୁ ସେ ଦେଖିପାରୁନି ଯେ ମୋ ଛୁଆଟି କେମିତି। ହଁ, ଲାଷ୍ଟକୁ ଆମ ସେ ନିଜେ ପଚାରିଲେ, କହିଲେ ଆକୁ ନାଁ ଧରି, ଭାଇଙ୍କ ନାଁ ଧରି ପଚାରିଲେ, କହିଲେ, ପିନୁ ବାବୁ, ମୋ ପୁଅଟି ସତରେ କ'ଣ ଦେଖିବାକୁ ସୁନ୍ଦର? ଆମ ଆଖିରୁ, ତିନି ଜଣ ସେଠି ବସିଛୁ ଠାକୁର ଆଗରେ, ଆମ ଆଖିରୁ ଲୁହ ଝରି ଆସିଲା। ଆମେ ଆଉ କ'ଣ କହିବୁ, ଆମେ ଆଉ ଜାଣିପାରିଲୁନି କିଛି। ତାପରେ ସକାଳୁ ଯାଉ ଧନ୍ୟବାଦ ଦେବି ସେ ଆଇଆଇସି ସାର୍ଙ୍କୁ, ବହୁତ ଚେଷ୍ଟା କରିଛନ୍ତି। ସେମାନେ ସକାଳୁ ଆସି ଆମକୁ ଆଶ୍ୱାସନା ଦେଇ ଆଇଡେଣ୍ଟିଫାଏ କରିବାକୁ, ଭାଇଙ୍କର କତିରେ ହୁଏତ ମୋବାଇଲ ନଥିଲେ ସେ ଇନଭେଷ୍ଟିଗେଟର ଏତେ ଆଗକୁ ଯାଇପାରିନଥାନ୍ତା। ତାଙ୍କ କତିରେ ଫଟୋ ଥିଲା ନା ପରିଚିତ ଥିଲା ନା ମା ପୁଅ, ମା ପୁଅକୁ ଦେଖିପାରିଥିଲା। ତାଙ୍କ ତ ନିଜର ତ ଆଖି ନଥିଲା। ତେଣୁକରି ବହୁତ ଟେକ୍ନୋଲୋଜି ବଢ଼େ କୁହନ୍ତି, ଟେକ୍ନୋଲୋଜି ଅନେକ ସମୟରେ ବିପଦ ବି ମଧ୍ୟ ଆଣିଥାଏ, କିନ୍ତୁ ଏ ଟେକ୍ନୋଲୋଜି ଅନେକ ସହାୟକ ହେଇଥାଏ। ଆପଣ ଯଦି ଫଟୋଟେ ଉଠେଇ ନଥାନ୍ତେ, ହୁଏତ ପୋଲିସ ପାଇଁ କେଶବକୁ ଖୋଜି ଆଣିବା କଷ୍ଟ। ନିଶ୍ଚିନ୍ତ ସେଇଟା ମ୍ୟାଡ଼ାମ୍। ଦେଖନ୍ତୁ, ଫଟୋ ତାର ଥିଲା, ଭିଡ଼ିଓ ବି ଥିଲା ତାର ବି କିଛି ମାନେ ସେ ଛୋଟ ପିଲା, ବର୍ଷ 6 ମାସର। ସେ ଆକ୍ଚୁଆଲି କ'ଣ ନା, ମୁଁ ଦେଖିଛି ନିଜକୁ ଖାଇବା ମିଳିବ, ସେ କୁକୁରକୁ ଖାଇବାକୁ ଦେଇଦେବ। ମାନେ ରିସେଣ୍ଟ ଗୋଟେ ଏବେ ଗୋଟେ ବୟସ୍କ ଲୋକ ଚାଲି ପାରୁନଥିଲା, ସେଇ ପାହାଚ କତିରେ ସିଏ ଗଲା, ତା ପଛପଟୁ ଟିକେ ପେଲି ଦେଲା, କହିଲେ ଉଠ। ମାନେ ଏତେ ମାନେ ମାନେ ସେ ଏମିତି କରେ ମୁଁ କେବେ ଭାବିନି। ବହୁତ କମ୍ ବୟସରେ ଚାଲିଛି। ଆଉ ମୋତେ ଯେତେବେଳେ ହଉ ଟିକେ କିଏ ନେଇଗଲେ କାନ୍ଦିବ। ମୁଁ ସବୁବେଳେ, ଖରା ହଉ ରାତି ହଉ, ମୁଁ ସବୁବେଳେ ପାଇଁ ତ ଲକ୍ଷ୍ୟ ରଖିଦେବି, ମୁଁ ଏମିତି ଡାକୁଥିବି। ନିଜର ଦୋକାନ ଅଛି, ବେପାର ଅଛି, ଆଉ ଏଇ ଟାଇମରେ ବେପାର ଖରା ଦିନେ, ତାପରେ ପୁଣି ରାମ ମନ୍ଦିର ଇଏ ପୂଜା ଥିଲା, ତ ଏଇ ସମୟରେ ଆପଣ ବେପାର ବନ୍ଦ କରି ପୋଲିସ ବାରମ୍ବାର ଡାକୁଥିବେ ଯିବା। କିଛି ଲାଗିଲାନି। କାଲି ବି ମ୍ୟାଡ଼ାମ୍ ଆମର ପଣା ସଂକ୍ରାନ୍ତିରେ ଏଠି ଖାଇବା ପିଇବା ଥିଲା, ସେପଟେ ଆମର ଆରମ୍ଭ ହେଇଥିଲା ପ୍ରସାଦ ସେବନ, ସେଠି ବି ଟିକେ ମନ ଭଲ ଲାଗିଲାନି ଇଏ ମୋର କାଲି ବି। ତଥାପି ମୋର ତାର ଯିଏ ବାପା ଆସିଥିଲା, ମୁଁ ତାକୁ କହିଲି, ମୁଁ କହିଲି, ଦେଖ, ତମେ ଦିନେ ବି ଥାନାକୁ ଗଲେନି ତମ ପୁଅ ହେଇକିରି, ଆଉ ତମେ ଏଥିରେ କହୁଛ ମୋର ଚାକିରି ଅଛି, ଇଏ ଅଛି, ସେଥିରେ କିଛି ମୁଁ ମନ ଦୁଃଖ ତମ ବାପା ଆସିଥିଲେ? ହଁ, ଆସିଥିଲେ। ଜମା ଗଲେନି ଥାନାକୁ। ମୁଁ କହିଲି, ଟିକେ ଯାଆନ୍ତୁ, ଟିକେ ପଚାରନ୍ତୁ। ସମସ୍ତ ବଳରେ ଆମକୁ ପଚାରିବେ କିଏ? ଆମେ କ'ଣ ସେଇଟା ମାନେ ଇଏ କରିପାରିବୁ? ତାପରେ ବାପାକୁ କହିଲେ କଥା। ମୁଁ କହିଲି, ଦେଖ, କାଲି ତମ ପୁଅ ଯଦି ଆସି ପହଞ୍ଚିଲା, ତାପରେ ତମେ ମୋତେ କହିବ ଯେ ମୁଁ ଠିକ୍ କଥା କହୁଥିଲି, ଭୁଲ କଥା। ଆଉ ଭଗବାନ ତ ମୁଁ କହିଛି। ତାପରେ ଆସିକିରି ଏଠି କେଶବ ଆଜି ପହଞ୍ଚିଲେ। ମୋତେ ସାର୍ କାଲି 11:30ରେ ଫୋନ୍ କରି କହିଲେ, କହିଲେ, ନାଇଁ ଚିତ୍ତ ବାବୁ, ଫଟୋଟା ଫଟୋଟା ଦେଖନ୍ତୁ, ଏଇଟା ଠିକ୍? ମୁଁ କହିଲି, ସାର୍, ଏଇଟା 100%। କାହିଁକିନା ମୁଁ ଛୋଟବେଳୁ ତାକୁ ମୁଁ ଦେଖିଛି, ତାକୁ ଗାଧୁଆ ପାଧୁଆଠୁ ଆରମ୍ଭ କରି ସବୁ, ମାନେ ସେ ଯାହା ବି ଇଏ କରେ, ଖାଇବା ପିଇବା। ଯୋଉଦିନ ସେ ମ୍ୟାଡ଼ାମ୍ ଗଲା ରାତିରେ, ସେଦିନ ମୋଠୁ ସେ 2 ଗ୍ଲାସ୍ ଜୁସ୍ ପିଇଛି ରାତିରେ। ସରକାର ଚାହୁଁଛନ୍ତି, ଯେହେତୁ ମା ଅନ୍ଧୁଣୀ ଅଛି, ବାପା ତାଙ୍କୁ ପଚାରୁନାହାନ୍ତି, ତାଙ୍କ ଡିଭୋର୍ସ ଚାଲିଛି ବୋଲି ଶୁଣିବାକୁ ପାଇଲି, କେମିତି ଚାହିଁବେ କେଶବ ମା କୋଳରେ ରହୁ ନା ତାକୁ ସରକାର ନେଇକି ତାର ଲାଳନ ପାଳନ, ପାଠ ପଢ଼ା ଦାୟିତ୍ୱ ନିଅନ୍ତୁ? ସେଇଟା ତ ଆମେ ତ ଚାହୁଁଛୁ ସରକାର କିଛି କରନ୍ତୁ। ସେ ତ ବହୁତ ନିଃସହାୟ। ସରକାର କିଛି କଲେ ଆମେ ହୁଏତ ବହୁତ ଖୁସି ହବୁ। ସରକାରଙ୍କ ପ୍ରତି ଆମର ବି ଅଶେଷ ଧନ୍ୟବାଦ ଦେବୁ। ଆଉ ଆମ ସେ ପିଲାର ଯେଉଁ, ଏଠି ତ ବହୁତ ପିଲା ଆସନ୍ତି, କିନ୍ତୁ ଗୋଟେ ପିଲା, ତା ପ୍ରତି ଆମର କାହିଁ ଏତେ ଦୁର୍ବଳତା, ଆମେ ବି ସେଇଟା ମ୍ୟାଡ଼ାମ୍ କହିପାରିବୁନି। କିନ୍ତୁ ଆମେ ଚାହୁଁଛୁ ଯେ ସରକାରଙ୍କ କିଛି ସହାୟତା ପାଇଁ ସେ ମୋର ହସ କହିଦେଉଛି ଆପଣ କେତେ ଖୁସି। ସିଏ ସରକାରଙ୍କ ଠାରୁ କିଛି ସହାୟତା ପାଇଁ, ସରକାର ତ ସହାୟତା କରନ୍ତୁ। ତା ଭଲ ମଣିଷଟେ ହଉ, ତା ଭଗବାନ ପ୍ରଭୁ ରାମଚନ୍ଦ୍ର ବି ତାକୁ ସହାୟତା ହୁଅନ୍ତୁ। ଆଉ ମୁଁ ଅଶେଷ ଧନ୍ୟବାଦ ଦେବି ମିଡ଼ିଆ ଭାଇ ଆଉ ଆଇଆଇସି ସାର୍ଙ୍କୁ ବହୁତ। ଆମର ତ ଛୋଟିଆ ପ୍ରୟାସ ଥିଲା, ଆପଣ ସାରା ଦୁନିଆକୁ ଆଣିକିରି ତାକୁ ଦେଖେଇଛନ୍ତି ଆଉ ଖବରଟିକି ପ୍ରସାରଣ କରିଛନ୍ତି, ଆଉ ଯାହାଦ୍ୱାରା କି ଆମେ ଆଜି କେଶବକୁ ପାଇଲୁ। ଅଶେଷ ଅଶେଷ ଧନ୍ୟବାଦ ମିଡ଼ିଆ। ଆଉ ଜଣ ଭାଇଙ୍କି ମଧ୍ୟ ଦେଖେଇବା। କାଲି ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। କହୁଥିଲେ ସଂକ୍ରାନ୍ତି ଅଛି ଆଉ ପ୍ରଭୁ ରାମଚନ୍ଦ୍ର କେଶବକୁ ଖୋଜି ଆଣନ୍ତୁ। ଭାଇ, କାଲି ଆପଣ କହୁଥିଲେ କି ଆପଣମାନଙ୍କର ଏଇ ପ୍ରୟାସ ମଧ୍ୟ ଥିଲା, ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ ଥିଲା କି ଆଜି ସଂକ୍ରାନ୍ତି ଆସୁ, ଆଉ ଆସିଗଲା। ଆଉ ମୁଁ ରାମଚନ୍ଦ୍ର ଉପରେ ମୋର ବିଶ୍ୱାସ ଥିଲା, ରାମଚନ୍ଦ୍ର ହିଁ ତାଙ୍କୁ ଫେରେଇ ଦେଲେ ଆଉ ବହୁତ ଖୁସି। ମାନେ ଯେଉଁ ଠାକୁରଙ୍କୁ ନଡ଼ିଆ ଆସିଥିଲୁ, ରାଣୀ ମାଙ୍କୁ ନଡ଼ିଆ ଆସିଥିଲୁ, ସେଇଟା ବି ଆମେ ତାର ଫିଲ୍ଅପ୍ କଲୁ। ଆସିଲେ ସିଏ ଯଦି ଆସି ରାମ ମନ୍ଦିର ଆଜି ପହଞ୍ଚିବ ସନ୍ଧ୍ୟାବେଳେ, ଆମେ ଖାଇବା ପିଇବା ଭୋଜି ବ୍ୟବସ୍ଥା ଟିକେ କରିଛୁ, କିଛି ଲୋକଙ୍କ ପାଇଁ ବ୍ୟବସ୍ଥା। ତମେ ଭୋଜି ଭାତ ଆଜ୍ଞା, ବ୍ୟବସ୍ଥା କରିବାକୁ ପ୍ଲାନିଂ କରିଛୁ। ଏତେ କାମ ଭିତରେ ହଇରାଣ ଆପଣ ହେଇନାହାନ୍ତି କେଶବ? ହଇରାଣ ତ ନିଶ୍ଚୟ ହେଉଛୁ। ଦି ତାଙ୍କୁ ପଟେ ସିଏ 2 ଜଣ ରହିଲେ, ଆମେ 2 ଜଣ ଦୋକାନ ସମ୍ଭାଳିଲୁ। ଆଉ ବାଧ୍ୟ ହେଇ ସାଙ୍ଗସାଥି ହିସାବରେ ଡାକିଲେ କେହି ଯାଆନ୍ତିନି, କେହି ପଚାରନ୍ତିନି, ତଥାପି ଆପଣ ମାନେ ବାହାରିଲେ। ଯେତେବେଳେ ପୋଲିସ ଡାକୁଥିଲା, ଆମେ ଥାନାରେ ଯାଇକିରି ଇମିଡ଼ିଏଟଲି ପହଞ୍ଚୁଥିଲୁ ତାଙ୍କ ସାଙ୍ଗରେ କଥା। ଆଉ ଭଲ ଏଇଟା ଆପଣଙ୍କ ଇଏରୁ ଆଇଆଇସି ଆମକୁ ବହୁତ ସହଯୋଗ କରନ୍ତି। ଆପଣ ମିଡ଼ିଆ ଭାଇ ଭଉଣୀମାନେ ବହୁତ ସହଯୋଗ କରନ୍ତି। ହୃଦୟରୁ ଆମକୁ ଧନ୍ୟବାଦ ଆପଣ। ଆଉ ସରକାର, ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ସେ ମା ପୁଅ ପାଇଁ କିଛି ସହଯୋଗର ହାତ ବ୍ୟବସ୍ଥା କରନ୍ତୁ। ଭାଇ, ଆପଣ କହୁଥିଲେ ଏଫଆଇଆର କପି ଯେହେତୁ ମା ଦେଇଥିଲେ, ସିଏ ତ ଲେଖିପାରିବେ ନା, ଆପଣ ମାନେ କରିଦେଇଥିଲେ? ଭାଇ ମାନେ ଆଗ ଭାଇ ସାଇନ୍ କଲେ। ଭାଇ ସାଇନ୍ କରିବା, ଭାଇ ପଛେଇଲେନି, ଟିକେ ବି ଆମେ ପଛେଇଲୁନି ଏଫଆଇଆର କପିରେ ସାଇନ୍ କରିବାକୁ କି ଆମର କ'ଣ ଭାବିଲେନି କି କ'ଣ ଭବିଷ୍ୟତ ହବ? ମୁଁ ତ ମ୍ୟାଡ଼ାମ୍ ଡିସାଇଡ୍ କରିଦେଇଥିଲି ଯେ କେଶବ ମୋ ପାଇଁ ଆଇଛି, ମୁଁ ତା ପାଇଁ। ତେଣୁକରି ମୁଁ ପୁରା ଇଏ କରି ମୁଁ କିଛି ଭାବିନି। ମୋତେ ରାତିରେ ଡାକିଲେ, ମୁଁ ସାତିଆଦି ଉଠିଗଲି। ମୁଁ ମାଉସୀ କହିଲି, ମୁଁ କହିଲି, ବ୍ୟସ୍ତ ହୁଅନି ମାଉସୀ, ମୁଁ 2 ମିନିଟ୍ ଭିତରେ ପହଞ୍ଚି। ମୁଁ ତାପରେ ସାତିଆଦି ଯାଇକି ସାତିଆଦି ଥାନାକୁ ଗଲୁ, ଏଫଆଇଆର ଦେଲୁ, ସାତିଆଦି ସବୁ। ଆଉ ସାତିଆଦି ବି ଦେଖ, ଭଗବାନ ଯେଉଁ କହୁନାହାନ୍ତି, ସାଥି ସାଥି କରିଛି ବୋଲି ଆଜି ଆମେ ସେ ପିଲାଙ୍କୁ ପାଇଛୁ। ଆଉ ଟିକେ ଲେଟ୍ ହେଇଥିଲେ ହୁଏତ ସେ କୁଆଡ଼େ ପଳେଇଥାନ୍ତା। ନିଶ୍ଚିତ ରୂପରେ ଏ ପ୍ରୟାସ ଜାରି ରହିଥିଲା ଅନବରତ ଭାବରେ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ପ୍ରୟାସ କରିଥିଲୁ ଏ ଖବରକୁ କିଭଳି ଭାବରେ ସୁଦୂର ପ୍ରଚାର କରିବା ଲାଗି, ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି। କିନ୍ତୁ ଧନ୍ୟବାଦ ଦେବି ଏ ଭାଇମାନଙ୍କୁ, ଯେଉଁମାନେ ଅହରହ ଲାଗିଥିଲେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। କହୁଛନ୍ତି କେଶବ ମିଳିଲାଣି, ଏଥର ଭୋଜି ମଧ୍ୟ ଦେବେ। ଆମେ ଦୋଷ ସରକାରଙ୍କୁ ଦେଇକି ଲୁଚି ଯିବାନି କିମ୍ବା ପୋଲିସ ଉପରେ ଦୋଷ ଲଦିକି ଆରାମରେ ଶୋଇଯିବାନି। ଇଏ ସବୁ କିଛି ନିର୍ଭର କରୁଛି ଆମ ମାନସିକତା ଉପରେ। ଯେଉଁ ମା କୋଳରୁ, ଅନ୍ଧୁଣୀ ମା କୋଳରୁ ଯେଉଁ ଲୋକଟିଏ ଛୁଆକୁ ଚୋରି କରିଥିଲା, ତାର କେଉଁ ହୀନ ମାନସିକତା ଥିଲା, ଆଉ ଯେଉଁମାନେ ଏ ଅନ୍ଧୁଣୀ ମାକୁ ତା ପୁଅଟିକୁ ଖୋଜି ଆଣିବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କର କ'ଣ ମାନସିକତା ରହିଛି? ଯଦି ଆମେ ମାନସିକତା ପରିବର୍ତ୍ତନ କରିବାନି, ତାହେଲେ କେବେ ଆଶା ବି କରିବାନି କି ସଂସାର ସୁଧୁରି ଯିବ ଆଉ ସମାଜ ଭଲ ହୋଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।